ସମସ୍ତଙ୍କୁ ନମସ୍କାର। ଆଜି ଦୁର୍ଗାଷ୍ଟମୀରେ ଆଜି ଟିକେ ଛତୁ ବେସର ମୁଁ କରୁଛି ବିନା ପିଆଜ ରସୁଣରେ। ଆଜି ଦୁର୍ଗାଷ୍ଟମୀ, ମୁଁ ତ ଦୁର୍ଗାଷ୍ଟମୀ କରିନି, କିନ୍ତୁ ପିଆଜ ରସୁଣ ଆଜି ଟିକେ ଖାଇବାକୁ ମନଟା ହେଉନି। ତେଣୁ ମୁଁ ବିନା ପିଆଜ ରସୁଣରେ ଛତୁ ବେସରଟେ କରିବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନେ ଦେଖିବେ ମୁଁ କେଉଁଭଳି ଭାବରେ ଛତୁ ବେସରଟେ କରୁଛି। ଫାଷ୍ଟ ତେଲ ପକେଇଲି, ଆଳୁ ଭାଜିକି ରଖିଦେଇଛି, ଆଉ ଏବେ ଫୁଟଣ ପକେଇଲି ତା ଭିତରେ। ଏବେ ଛତୁଟେ ତ ଭାଜିକି ରଖିଦେଇଛି, ଏବେ ବେସର ଢାଳିଲି ତା ଦେହରେ। ବେସରରେ କେବଳ ଟମାଟୋ, କଞ୍ଚା ଲଙ୍କା ଆଉ ସୋରିଷ ଏତିକି ହିଁ ପଡ଼ିଛି। ମସଲାଟା ପେଷା ହେଇଛି ଏତିକି ପଡ଼ିକିରି। ଏଇ ମସଲା ଟିକେ ପାଣି ମରିଯିବ। ପାଣି ମରିଗଲା ପରେ ମୁଁ ତା ଦେହରେ ଭାଜିକି ରଖିଥିବା ଛତୁ ଏବଂ ଆଳୁ, ପାଣି ମରିଗଲା, ପକେଇ ଦେଇଛି ଛତୁ ଆଉ ଆଳୁ ତା ଦେହରେ। ତାକୁ ଟିକେ ଲଟପଟ କରୁଛି। ସେ ପାଣି ଟିକେ ମରିଗଲା ପରେ ମସଲା ପାଣି ଟିକେ ମରିଯିବ। ହଁ, ଯେହେତୁ 2ଟା ଟମାଟୋ ପକେଇଥିଲି ମସଲାରେ, ଠିକ୍ ଲାଗିବନି ମନେ କଲି, ଆଉ ଗୋଟେ ଟମାଟୋ ମୁଁ ପୁଣି କାଟିକି ତା ଦେହରେ ଆଡ଼୍ କଲି। ମୁଁ ତ ଛତୁ ବେସରଟା କରୁଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଟେଷ୍ଟ ତ ମୁଁ ହିଁ କହିବି ନା, ଆପଣମାନେ ଖାଲି ଦେଖିବେ। ହଁ, ଏବେ ପାଣି ମରିଗଲାଣି, ଏବେ ତା ଦେହରେ ଟିକେ ପାଣି ମୁଁ ଦେବି। ତାପରେ ଏବେ ପାଣି ଦେଲି। ହଁ, ପାଣିଟା ଟିକେ ଲଟପଟ ଟାଇପ୍ର ହେଲା ପରେ ପାଣିଟା ଟିକେ ମରିବ, ସେ ଛତୁ ବେସରଟା ଟିକେ ଲଟପଟ ଟାଇପ୍ର ହେବ, ତାପରେ ତାକୁ ମୁଁ ବନ୍ଦ କରିବି। କାହିଁକିନା ଛତୁଟା ଟିକେ ଲଟପଟିଆ ଟାଇପ୍ର ହେବ, ଟିକେ ଅଳ୍ପ ହାଲକା ଝୋଳ ତ ହେବନି, ହାଲକା ଟିକେ ପାଣି ରହିଲେ ସେଇଟା ଟିକେ ଭଲ ଲାଗିବ। ହଁ, ଆପଣମାନେ କିଏ ଛତୁ ବେସର ଖାଇବେ ପଳେଇ ଆସନ୍ତୁ। ହେଇଗଲାଣି, ଆଉ ଟିକେ ସମୟ ହେବ। ଦେଖିଦେବା ଟିକେ ଛତୁ ତରକାରୀ ହେଲା କି ନାହିଁ ପ୍ରସ୍ତୁତ। ଏବେ ମୋର ଛତୁ ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ଟିକେ ଲଟପଟିଆ କରିବି, ଲଟପଟିଆ କଲି। ଏବେ ପ୍ରସ୍ତୁତ ହେଇଗଲା ମୋର ଛତୁ ବେସର। ନମସ୍କାର ସମସ୍ତଙ୍କୁ, ମୋର ଛତୁ ବେସର ଏବେ ପ୍ରସ୍ତୁତ ହେଇଗଲା।